ସେକଟା କରିବେନି, ଏଇ ଗୋଟେ ରହିଯିବ। ସେଇଠୁ ବି ଏଠି ଢାଳି ଦିଅ ହେଲା। ଦେଖ ଏଇ ତେଲ ମିଶୁନି, ଦେଖ ମିଶୁ ନା ମିଶୁନି। ଦେଖ ମିଶିଯିବ ହେଲା। ଯଦି ମିଶିଯାଏ ମିଶିବ ନା ମିଶିବନି? ହଉ ଦେଖିବା। ଯଦି ମିଶିଯାଏ ଦେଖ ଏଠି ସବୁ ଏଟା ଡବ ସେମ୍ ପକେଇଲେ, କିସ ପକେଇଲେ? ଦେଖ ମିଶିଗଲା ନା, ମିଶିଗଲା ନା? এটা মিশছে না, মিশিনি দেখা এটা দেখো ବି ମିଶିଯିବ। ବୁଝିପାରିଲ? ମିଶିଗଲା, ଦେଖିଲ? କିଏ କହୁଥିଲା ମିଶିଗଲା, ତାକୁ ଡାକିକି ଦେଖାଅ।